ହରିପୁରରେ ରୀତାର ମାଉସୀ ଘର। ସେ ବର୍ଷ ବାତ୍ୟା ପାଇଁ ଗାଁରେ କରେଣ୍ଟ ନଥାଏ। ରୀତା ବାହାରିଥାଏ ମାଉସୀ ଘରକୁ ବୁଲିଯିବା ପାଇଁ। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଯାଏ। ମାଉସୀ ବସି ପିଠା କରୁଥାନ୍ତି। ରୀତା ଯାଇ ମାଉସୀ ପାଖରେ ବସି ପଡ଼େ। ରୀତାର ମାଉସୀ ଗପ ବହୁତ ଭଲ କୁହନ୍ତି। ତେଣୁ ସେ ମାଉସୀଙ୍କ ଠାରୁ ଗପ ଶୁଣିବ ବୋଲି ଜିଦି ଧରେ ଏବଂ ମାଉସୀ ଗପ କହିବା ଆରମ୍ଭ କଲେ। ଆଗକାଳର ବାହାଘର ହେଲେ ଝିଅମାନେ ସବାରିରେ ଯାଆନ୍ତି। ସୁମି ଜେନାର ଝିଅ ସୁକାନ୍ତି ସେହି ଗାଁର ତଳ ସାହିରେ ଘର। ପାଖ ଗାଁରେ ବାହାଘର ଠିକ୍ ହୋଇଥାଏ। ସଞ୍ଜ ହେଲା ବେଳକୁ ବରକନ୍ୟା ବାହାରି ଯାଆନ୍ତି। ଯାଉ ଯାଉ ସେମାନଙ୍କୁ ଛୋଟ ଜଙ୍ଗଲ ଦେଇ ଯିବାକୁ ପଡ଼େ। ବାଟରେ ସୁକାନ୍ତିକୁ ପରିସ୍ରା ଲାଗେ। ସବାରିଆ ଭାଇମାନେ ମଧ୍ୟ ଥକି ପଡ଼ିଥାନ୍ତି। ତେଣୁ ସବାରିକୁ ଗୋଟିଏ ବରଗଛ ମୂଳେ ରଖିଦିଅନ୍ତି ଏବଂ ସେମାନେ ସେଇ ପାଖ ପୋଖରୀକୁ ଯାଆନ୍ତି। ସେଇ ବରଗଛରେ ଗୋଟିଏ ଭୁତୁଣୀ ରହୁଥାଏ। ସବାରି ଦେଖି ଭୁତୁଣୀକୁ ଭାରି ଇଚ୍ଛା ହୁଏ ସବାରିରେ ବସିବାକୁ। ତେଣୁ ସେ ସୁକାନ୍ତି ବେଶ ଧରି ସବାରି ଭିତରେ ବସି ପଡ଼ିଲା। ସବାରିଆ ଭାଇମାନେ ଆସି ପହଞ୍ଚିଲେ। ଦେଖିଲେ କେହି କୁଆଡ଼େ ନାହାନ୍ତି। ସେତେବେଳକୁ ସନ୍ଧ୍ୟା 6ଟା ବାଜିଥାଏ। ତାଙ୍କ ଭିତରୁ ଜଣେ ସବାରିଆ ପଚାରିଲା, ଝିଅ ଯିବା? ଭୁତୁଣୀ ହୁଁ ବୋଲି କହିଲା। ସବାରିଆମାନେ ଗୀତ ବୋଲି ବୋଲି ଚାଲୁଥାନ୍ତି। ଜଣେ ସବାରିଆ, ତା ନାଁ ରଘୁ। ସେ ଭାବିଲା ସବାରି ବହୁତ ଓଜନ ଲାଗୁଛି, ତାର କାହିଁ ସନ୍ଦେହ ହେଲା। ସେ ଝିଅକୁ ପଚାରିଲା, ଝିଅ ଡର ଲାଗୁଛି କି? ସୁକାନ୍ତି ହୁଁ ଛଡ଼ା ଆଉ କିଛି କହୁନଥାଏ। ଜଙ୍ଗଲ ଭିତରେ ଯାଉଥିବାରୁ ରଘୁର ସାହସ ହେଉନଥାଏ। ଏଇ କଥା କେମିତି କହିବ ସେ ସବାରି ଭାଇମାନଙ୍କୁ। ଜଙ୍ଗଲ ପାରି ହେବା ପରେ ବିଲ ବାଟ ଦେଇ ଯିବାକୁ ପଡ଼େ। ଜାଗା ଦେଖି ରଘୁ ଆଗକୁ ବୁଲି ପଡ଼ି ସେ ସମସ୍ତଙ୍କ କାନରେ କ'ଣ କହିଦିଏ। ସନ୍ଦେହ ଦୂର କରିବା ପାଇଁ ସବାରିଆମାନେ ଗୋଟିଏ ଉପାୟ କଲେ। ବରକୁ ଗୋଟିଏ ଭୂତ ବୋଲି କହିଲେ। ସେ କଞ୍ଚା ମାଛ ଖାଏ ଆଉ ରକ୍ତ ପିଏ ବୋଲି ଜୋରରେ କହିଲେ। ଏକଥା ଶୁଣି ଭୁତୁଣୀ ଖୁସିରେ ତାଳି ମାରେ ଓ ସବାରି ଭିତରେ ନାଚିବାକୁ ଲାଗେ। ଏଥର ସମସ୍ତେ ଜାଣିଗଲେ। ଖାଲି ବିଲ ଭିତର ଦେଇ ଯାଉଥିବାରୁ ସେମାନେ ସମସ୍ତେ ଚୁପ୍ ରହିଥାନ୍ତି। କାହା ପାଟିରୁ କଥା ବାହାରୁ ନଥାଏ। ଦେହରୁ ଖାଲି ଝାଳ ଗମ୍ ଗମ୍ ବାହାରୁଥାଏ। ଗାମୁଛା ଓଦା ହୋଇଯାଏ। ସମସ୍ତେ ମା ମଙ୍ଗଳାଙ୍କ ନାମ ଡାକୁଥାନ୍ତି। ଟିକେ ବାଟ ଗଲା ପରେ ଗ୍ରାମ ଦେବତୀଙ୍କ ଘଣ୍ଟ ଶୁଭାଗଲା। ଏଥର ସେମାନଙ୍କ ମନରେ ଟିକିଏ ସାହସ ଆସେ। ସେମାନେ ସମସ୍ତେ ମଙ୍ଗଳାଙ୍କ ଜଣାଣ ବୋଲିବାକୁ କହିଲେ। ଭୁତୁଣୀ ସବୁ ଜାଣିପାରିଲା। ତାର ଆଉ ରକ୍ଷା ନାହିଁ। ଯଦି ସେ ମନ୍ଦିର ପୂଜକ ତାକୁ ଦେଖିଦିଏ, ବନ୍ଦୀ କରି ସେ ତେନ୍ତୁଳି ଗଛରେ କଣ୍ଟା ମାରି ପୋତି ଦେବ। ସେ ଆଉ ସବାରି ଭିତରେ ନ ରହି ଖାଲି ଡେଇଁବାକୁ ଲାଗିଲା। ଏପଟେ ସମସ୍ତେ ଡରିକି ପୁରା ଛାନିଆ ହୋଇଯାଆନ୍ତି। ଯେମିତି ମନ୍ଦିର ପାଖେଇ ଆସିଛି, ସମସ୍ତେ ସବାରି ଛାଡ଼ି ମନ୍ଦିର ଭିତରକୁ ଦୌଡ଼ି ପଳାଇଲେ। ଭୁତୁଣୀ ଗୋଟିଏ ଚିଲ ରୂପ ଧରି ଜୋରରେ ରଡ଼ି କରି ସବାରି ଭିତରୁ ବାହାରିଯାଏ। ପୂଜାରୀ ସବୁ କଥା ଶୁଣି ସାରିଲା ପରେ ମନ୍ତୁରା ଜଳ ସେମାନଙ୍କୁ ପିଇବାକୁ ଦିଅନ୍ତି। ସେମାନେ ସମସ୍ତେ ସବାରି ପାଖକୁ ଆସି ଦେଖନ୍ତି ସୁକାନ୍ତି ନାହିଁ। ଏକଥା ଶୁଣି ବର ସୁକାନ୍ତି ନ ଆସିଲେ ଘରକୁ ଯିବନି ବୋଲି କହିଲା। ସେପଟେ ସୁକାନ୍ତି ସବାରି ନ ପାଇ ଡରି ଡରି କାନ୍ଦ ବୋବାଉଥାଏ ଓ ସେ ଗାଁକୁ ଫେରିଆସେ। ରଘୁ ଆଉ ସବାରିଆମାନେ ଗାଁକୁ ଆସି ସବୁ କଥା କୁହନ୍ତି ଆଉ ସୁକାନ୍ତିକୁ ନେଇ ଆର ଦିନ ତା ବର ପାଖରେ ଛାଡ଼ି ଆସନ୍ତି।